ମୁଁ ଆଜି ଆପଣମାନଙ୍କ ନେଇ ଆସିଛି ଓଡ଼ିଆ ଘରୋଇ ସ୍ୱାଦର ମାଛ ମସଲା, ଯେଉଁଟାକି ଖାଇବା ପାଇଁ ବହୁତ ଭଲ ଲାଗେ। ଆପଣମାନେ ଏହି ମାଛ ମସଲାକୁ ଥରେ ଘରେ ଏହିପରି ଭାବରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା କମେଣ୍ଟରେ ଜଣାଇବେ। ଆସନ୍ତୁ ଦେଖିବା ଏହି ରେସିପିକି ମୁଁ କିପରି ବନାଉଛି। ନମସ୍କାର, ମୁଁ ଶିଖା ହୋମଫୁଡ଼କୁ ଆପଣମାନଙ୍କୁ ବହୁତ ସ୍ୱାଗତ। ଏଠି ମୁଁ ମାଛକୁ ଭଲରେ ଧୋଇକି ନେଇ ଆସିଛି। ମୁଁ ଏଠି ଭାକୁର ମାଛ ନେଇଛି। ଆପଣମାନେ ଚାହିଁଲେ ଅନ୍ୟ କୌଣସି ମାଛ ନେଇପାରିବେ। ମାଛ ଧୋଇ ସାରିଲା ପରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ହାଫ୍ ଚାମଚ ଫିସ୍ ମସଲା, 1 ଚାମଚ କର୍ଣ୍ଣଫ୍ଲୋର ଦେଇକି ତାକୁ ଭଲରେ ଗୋଳେଇ ନେବା। କର୍ଣ୍ଣଫ୍ଲୋର ଦେଇକି ମାଛଟା ଭାଜିଲେ ମାଛଟା ଭାଜି ସାରିଲା ପରେ ଖାଇବା ପାଇଁ କ୍ରିସ୍ପି ଲାଗେ ଆଉ ଖାଇବା ପାଇଁ ବହୁତ ଭଲ ଲାଗେ। ଏଠି ଦେଖନ୍ତୁ ମୁଁ ସବୁ ମସଲା ଗୁଣ୍ଡ ଦେଇ ସାରିଲା ପରେ ହାତରେ ଏମିତି ତାକୁ ଭଲରେ ଗୋଳେଇ ନେବା, ଯେମିତି ମସଲାଟା ମାଛ ଦେହରେ ଲାଗିଯିବ। ଏଠି ଆମର ମାଛକୁ ଗୋଳେଇ ସାରିଲା ପରେ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ସେମିତି ରେଷ୍ଟରେ ଛାଡ଼ିଦେବା। ଏଠି 10 ମିନିଟ୍ ପରେ ମୁଁ ମାଛକୁ ଦେଖୁଛି। ଦେଖନ୍ତୁ ମସଲାଟା ପୁରା ମାଛରେ ଲାଗିଯାଇଛି। ଏଠି ସୋରିଷ ତେଲ ଦେଉଛି। ଆପଣମାନେ ଟ୍ରାଏ କରିବେ ଆଇଁଷ ରେସିପିରେ ସୋରିଷ ତେଲରେ କରିବା ପାଇଁ। ଏବେ ମାଛକୁ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ରଖିକି ଭାଜି ନେବା। ମାଛ ସେପଟେ ବସେଇ ଦେଇଛି ଭାଜିବା ପାଇଁ। ଏବେ ଗୋଟେ ମସଲା ରେଡ଼ି କରିବା। ଏଠି ଦେଖନ୍ତୁ ମୁଁ ନେଇଛି ଧନିଆ ପତ୍ର, ଗୋଟେ ବଡ଼ ପିଆଜକୁ କାଟିକି ନେଇଛି, ଅଦା, ଗୋଲମରିଚ, ଧନିଆ, ଜିରା, ରସୁଣ, ଗୋଟେ ଶୁଖିଲା ଲଙ୍କା ଆଉ ଯେଉଁ କାଟିକି ରଖିଛି ପିଆଜ, ତାକୁ ଆମେ ଫ୍ରାଏ କରିବା। ଏଇଟାକୁ ମସଲା ବନେଇଦେବା। ଏଠି ଆମର ମାଛ ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେଉଛି। ଆପଣମାନଙ୍କୁ ଆଜିର ରେସିପି ଯଦି ପସନ୍ଦ ଆସେ ତେବେ ମୋ ଚ୍ୟାନେଲକୁ ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଫେସବୁକ୍ ପେଜ୍ ଯଦି ଦେଖୁଛନ୍ତି ମୋ ପେଜ୍କୁ ଫଲୋ କରିବାକୁ ଜମା ବି ଭୁଲିବେନି। ଏଠି ଦେଖନ୍ତୁ ମାଛ ଭାଜି ସାରିଲେଣି। ମାଛକୁ ଏବେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ସେ ସେମ୍ କଡ଼େଇରେ ଖଣ୍ଡେ ଡାଲଚିନି, 2ଟା ଗୁଜୁରାତି, ଅଳ୍ପ କିଛି ଜିରା ଆଉ ଗୋଟେ ତେଜପତ୍ରକୁ ଦେଇକି ଫୁଟେଇ ନେଉଛି ଜିରାକୁ। ଜିରା ଫୁଟି ସାରିଲା ପରେ ମୁଁ ଯେଉଁ ପିଆଜକୁ କାଟିକି ରଖିଛି, ପିଆଜକୁ ହାଲକା ଭାଜି ନେବା। ପିଆଜର କଲର୍ ଚେଞ୍ଜ ହେଇଗଲେ ମୁଁ ଯେଉଁ ମସଲାଟା ବନେଇକି ରଖିଛି ସେ ମସଲାକୁ ଆ ଦେହରେ ଦେଇଦେବା। ଏଠି ପିଆଜ ଦେଇ ସାରିଲା ପରେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇ ଦେଉଛି। ପିଆଜରେ ଲୁଣଟା ଦେଲେ ପିଆଜଟା ବି ଜଲ୍ଦି ସିଝିଯିବ। ଏଠି ଦେଖନ୍ତୁ ପିଆଜ ଆମର ଏତିକି ହେଇଥିବ, ଆଉ ବେଶୀ ପୋଡ଼ିବାନି। ମୁଁ ଯେଉଁ ମସଲାକୁ ବନେଇଛି ସେ ମସଲାକୁ ଦେଇଦେବା। ମସଲାକୁ ଦେଇ ସାରିଲା ପରେ ତାକୁ ହାଲକା ଗୋଳେଇ ନେଉଛି। ଆଉ ଯେଉଁ ମିକ୍ସଚର ଜାର୍ରେ ମୁଁ ମସଲା ବନେଇଥିଲି ତା ଦେହରେ ଅଳ୍ପ ପାଣି ଦେଇକି ମସଲାରେ ଦେଇଦେବା, ମସଲାଟା ଯେମିତି ତଳୁ ନ ଲାଗିଯିବ। ଏଠି ଦେଖନ୍ତୁ ମସଲା ଦେଲା ପରେ ମୁଁ ମସଲାକୁ ଭଲରେ କଷୁଛି। ତା ଦେହରେ ଅଳ୍ପ ପାଣି ଦେଇଦେଲି। ମସଲା ଏଠି ଆମର ହାଲକା ହେଇଗଲାଣି। ମସଲାର ଯେଉଁ ସ୍ମେଲ୍ଟା ଥାଏ ଅଦା ରସୁଣର, ସେଇଟା ଗଲା ପରେ ମୁଁ ଏଠି ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, କାଶ୍ମୀରୀ ଚିଲି ପାଉଡ଼ର ପକାଇ ନେଉଛି। ଏହିସବୁ ଗୁଣ୍ଡ ମସଲା ପକାଇ ସାରିଲା ପରେ ମୁଁ 1 ଚାମଚ ଚିକେନ୍ ମସଲା ଏଥିରେ ପକାଉଛି ଆଉ 1 ଚାମଚ ଗରମ ମସଲା ପକାଉଛି। ଚିକେନ୍ ମସଲା ବଦଳରେ ଆପଣ ଚାହିଁଲେ ଫିସ୍ ମସଲା ବି ପକାଇ ପାରିବେ। ଦେଖନ୍ତୁ ଏଠି ମସଲା ପକାଇକି ଗୋଳେଇଲା ପରେ ଏଠି ଟମାଟୋକୁ ପକାଇଦେବା। ଟମାଟୋଟା ଆମର ଯେହେତୁ ସିଝିବାକୁ ଟାଇମ୍ ଲାଗିବ, ସେଥିପାଇଁ ଏଠି ଟମାଟୋକୁ ମସଲା ଅଧା ହେଲା ପରେ ମୁଁ ପକାଇ ନେଉଛି। ଏବେ ମସଲାକୁ ଭଲରେ କଷି ନେବା, ଯେମିତି ଟମାଟୋଟା ମସଲାରେ ଆମର ମିଶିଯିବ। ମୁଁ ଏଠି ଟମାଟୋ ସିଝିବା ପାଇଁ ଆଉ ମସଲା ଭଲରେ କଷି ହେବା ପାଇଁ ଅଳ୍ପ ପାଣି ଦେଇ ଦେଉଛି। ପାଣି ଦେଲେ ମସଲାଟା ଆମର ଜଲ୍ଦି କଷି ହେଇଯିବ। ଏଠି ଦେଖନ୍ତୁ ମସଲା ଆମର ହାଲକା କଷି ହେଇ ଆସିଲାଣି। ମୁଁ ଏବେ ଆଉ ଟିକେ ତାକୁ କଷି ନେବି, ଯେମିତି ମସଲାରୁ ତେଲ ଛାଡ଼ିଯିବ। ଏଠି ମୋର ମସଲାରୁ ତେଲ ଛାଡ଼ି ଆସିଲାଣି। ମୁଁ ଯେଉଁ ଭାଜିକି ରଖିଛି ମାଛକୁ ପକାଇ ନେଉଛି। ମାଛ ଯେହେତୁ ସଫ୍ଟ ଅଛି, ମାଛକୁ ହାଲକା ଗୋଳେଇବା। ବେଶୀ ଜୋରରେ ଗୋଳେଇଲେ ମାଛଟା ଭାଙ୍ଗିଯିବ। ଏଠି ଦେଖନ୍ତୁ ମାଛକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିକି ଗୋଳେଇ ନେଉଛି। ତାପରେ ଆ ଦେହରେ ପାଣି ଦେବା। ଆପଣଙ୍କୁ ଯଦି ଅଧିକ ଝୋଳ ଆ ଦେହରେ ରଖିବାକୁ ଚାହିଁବେ ତାହେଲେ ରଖିପାରିବେ। ଯେହେତୁ ଏଠି ଆମେ ମସଲା ମାଛ ବନାଉଛେ, ସେଥିପାଇଁ ମୁଁ ଆ ଦେହରେ ଅଳ୍ପ ପାଣି ଦେଉଛି। ପାଣି ଦେଇକି ହାଲକା ଗୋଳେଇ ସାରିଲା ପରେ ତାକୁ 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିକି ଗୋଟେ କଭର୍ ଘୋଡ଼େଇକି ଫୁଟେଇ ନେବା। ଏଠି 5ରୁ 7 ମିନିଟ୍ ପରେ ମୁଁ କଭର୍ କାଢ଼ିକି ଦେଖୁଛି। ଏବେ ଆମର ପୁରା ମାଛ ମସଲା ରେଡ଼ି ହେଇଗଲା। ଆପଣମାନେ ଘରେ ନିଶ୍ଚିନ୍ତ ଏହିପରି ଭାବରେ ଥରେ ମାଛ ମସଲାକୁ ଟ୍ରାଏ କରନ୍ତୁ। ଏହା ଭାତ ସହିତ ହେଉ, ରୁଟି ସହିତ ହେଉ, ପରଟା ସହିତ ହେଉ କି ନାନ୍ ସହିତ ହେଉ, ଯେଉଁଥିରେ ବି ଆପଣ ଖାଇବେ ଏହାର ଟେଷ୍ଟ ବହୁତ ଭଲ ଲାଗିବ। ଏଇଠି ଆମର ରେଡ଼ି ହେଇଗଲା ଟେଷ୍ଟି ମାଛ ମସଲା। ମୁଁ ଏକ ପ୍ଲେଟ୍କୁ କାଢ଼ି ଦେଇଛି। ଆପଣମାନେ ଘରେ ଟ୍ରାଏ କରନ୍ତୁ। ଏହାର ଟେଷ୍ଟ କିପରି ଲାଗିଲା ମୋତେ କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।